ଭଦ୍ରକ ଜିଲ୍ଲାରେ ଆଜି ବିଜେପି ପକ୍ଷରୁ ଏକ ରାଲି କରାଯାଉଥିବା ବେଳେ ବିଜେପି କର୍ମୀମାନେ ତୁମୁଳକାଣ୍ଡ ଘଟାଇଛନ୍ତି, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏପରିକି ବାହାରେ ଥିବା ଜିଲ୍ଲାପାଳଙ୍କ ଗାଡ଼ିକୁ ବାଡ଼ିରେ ପିଟିବା ପରେ କାର୍ଯ୍ୟାଳୟ ପରିସରରେ ପଶି ଚେୟାର ଓ ଅନ୍ୟାନ୍ୟ ସାମଗ୍ରୀକୁ ଭାଙ୍ଗିଥିଲେ ଉତ୍ତ୍ୟକ୍ତ କର୍ମୀମାନେ। ତେବେ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ କରି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ଏହିପରି ଅଭାବନୀୟ କାଣ୍ଡ ଘଟିଥିଲା, ଯାହାକି ସେଠାରେ ମୁତୟନ ହୋଇଥିବା ପୁଲିସ ସହିତ ବିଜେପି କର୍ମୀମାନଙ୍କର ଧସ୍ତାଧସ୍ତି ହେବା ପରେ ସେମାନେ ବଳପୂର୍ବକ ଗେଟ୍ ଖୋଲି ଭିତରକୁ ପଶିଥିଲେ, ଆଉ ଜିଲ୍ଲାପାଳଙ୍କ ଗାଡ଼ିର ପ୍ଲେଟ୍ ଭାଙ୍ଗିବା ସହ ଚେୟାର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଭାଙ୍ଗିଛନ୍ତି। ଯାହାକୁ ନେଇ ଭଦ୍ରକ ଏସ୍ପି ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ପରଖିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ରେଲି ଥିଲା, ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ଏହାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁ ବି ଦୋଷୀ ଥିବେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ହିସାବରେ ଆପଣ ଯେଉଁ ଫୋର୍ସ ରଖିବା ସେହି ହିସାବରେ କ'ଣ ମୁତୟନ ଥିଲେ? ନାଇଁ, ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ ଯେଉଁ ବି ଆଇନ ଭାଙ୍ଗିଛି ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥ୍ୟାଙ୍କ ୟୁ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।